ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଧି ଲିପ୍ସା ମହାନ୍ତି। ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ସିମ୍ବଲ ଅଫ୍ ପଜ୍। ତା ପୂର୍ବରୁ ଯଦି ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରନ୍ତୁ ଆଉ କମେଣ୍ଟ ମଧ୍ୟ କରନ୍ତୁ ଆଉ ସେୟାର ବହୁତ ପରିମାଣରେ କରନ୍ତୁ। ସିମ୍ବଲ ଅଫ୍ ପଜ୍, ଆପଣଙ୍କ ଜୀବନରେ ଯଦି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଚାଲି ଆସୁଛି ଲଗାତାର ଭାବରେ, ଆପଣ ଗୋଟେ କାମ କରିବେ, ଗୋଟେ ପ୍ଲେନ୍ ପେପରରେ ଆପଣଙ୍କ ପ୍ରୋବ୍ଲେମ୍ ସବୁ ଲେଖିଦେବେ, ମଝିରେ ସିମ୍ବଲ ଅଫ୍ ପଜ୍ ଯେମିତି ଗାର ଦୁଇଟା କରିକି ଏମିତି ଗୋଲ ଦେଇଦେବେ। ଗୋଟେ ଭିଡ଼ିଓକୁ ଦେଖିଲା ପରେ ଆପଣ ଯଦି ରଖିବାକୁ ଚାହୁଁଛନ୍ତି, ପଜ୍ କରୁଛନ୍ତି, ସେଇ ସିମ୍ବଲ ଆପଣ ସେଥିରେ କରିକି ଆପଣ କ'ଣ କରିବେ କି, ଯେକୌଣସି ଆପଣ ଭଗବାନଙ୍କୁ ମାନୁଛନ୍ତି ସେଇ ଭଗବାନଙ୍କ ଦାନ ବକ୍ସରେ ସେଇ ପ୍ରୋବ୍ଲେମକୁ ପକାଇଦେବେ। ତାପରେ ଦେଖନ୍ତୁ ଆପଣଙ୍କ ଜୀବନରେ ଧୀରେ ଧୀରେ ପ୍ରୋବ୍ଲେମ୍ ସମାପ୍ତ ହେବାକୁ ଲାଗିବ। ଏତିକି କହି ରହୁଛି। ଧନ୍ୟବାଦ। ନମସ୍କାର।